ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର 146ତମ ଜନ୍ମଦିବସ ଅବସରରେ ସମାଜସେବା ସଂସ୍ଥା ସ୍ୱଚ୍ଛର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ସୁଆଣ୍ଡ ଗ୍ରାମକୁ ମଦମୁକ୍ତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ସୁଆଣ୍ଡ ଗ୍ରାମକୁ ମଦମୁକ୍ତ କରିବା ପାଇଁ ନିବେଦନ କରିଥିଲେ ସ୍ୱଚ୍ଛର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସ୍ୱାଇଁ। ଆଜି ଆମର ଏ ଜୋନ୍ 33 ସତ୍ୟବାଦୀ ପୁରୀର ଏ ଅଞ୍ଚଳରେ ଆମର ପ୍ରାୟ 1200ରୁ ଉର୍ଦ୍ଧ୍ୱ ମେମ୍ବର ପ୍ରାୟ ସର୍ବଦା ସାଧାରଣ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ କାର୍ଯ୍ୟରତ। ଆଜି ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମବାର୍ଷିକୀରେ ଆଜି ତାଙ୍କୁ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ତାଙ୍କ ସଠିକ୍ ଗୃହରେ ଯାଇକି ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଉପସ୍ଥାପନ କରିଛୁ। ଦୀର୍ଘ ଦିନ ହେଲା ଆମର ଗୋଟେ ଆନ୍ଦୋଳନ ଚାଲିଅଛି, ସେ ଆନ୍ଦୋଳନଟି ହେଲା ମଦ ବିରୋଧୀ ଆନ୍ଦୋଳନ। ମଦ ମୁକ୍ତ ଅଞ୍ଚଳ ଭାବେ ଏ ଅଞ୍ଚଳକୁ ଘୋଷଣା କରିବା ପାଇଁ ଆମେ ଦାବି କରିଆସିଛୁ ଏବଂ ଆଜି ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଆମର ଉପଜିଲ୍ଲାପାଳ ମହୋଦୟ ଆସିଥିଲେ, ପ୍ରଦୀପ କୁମାର ସାହୁ ମହୋଦୟ ଆସିଥିଲେ ଏବଂ ତାଙ୍କୁ ଆମେ ଆମ ଦାବିପତ୍ର ଉପସ୍ଥାପନ କରିଛୁ ଏବଂ ଦାବିପତ୍ରରେ ଉଲ୍ଲେଖ କରିଛୁ କି ଆମର ଏ ଅଞ୍ଚଳକୁ ମଦମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଉ, ଯାହାକି ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତ ଲୋକ ଗୋପବନ୍ଧୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଯେହେତୁ ଆମେ ଗୋପବନ୍ଧୁଙ୍କ ମାନ ରଖିବା ପାଇଁ ଏଇଟା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଗୋଟେ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ପାଇଁ ଏବଂ ତାଙ୍କ ଜନ୍ମବାର୍ଷିକରେ ଏହା ଗୋଟେ ତାଙ୍କ ପାଇଁ ଉପଯୁକ୍ତ ଉପହାର ହେବ, ତେଣୁ ଆମେ ଏହି ଦାବି ରଖିଆସିଛୁ। ଏହି ଦାବି ପୂରଣ ହେଲେ ଆମେ ବହୁତ ଉପକୃତ ହେବୁ। ଆଜି ଗୋପବନ୍ଧୁଙ୍କ ଜନ୍ମଦିନରେ ଏଠାକୁ ଆସିଥିବା ଯେଉଁ ପର୍ଯ୍ୟଟକମାନେ କି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତ ଆପଣ ସ୍ୱଚ୍ଛ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ସ୍ୱଚ୍ଛ ପକ୍ଷରୁ ସମସ୍ତ ପ୍ରକାର ଜଳପଥ ବ୍ୟବସ୍ଥା କରାଯାଇଛି ଏବଂ ସାହାଯ୍ୟ ଅପମାନିତ ନୁହଁ, ଅବହେଳିତ ନୁହଁ, ତାଙ୍କୁ କୌଣସି ଅପମାନ ବ୍ୟବହାର ନ କରନ୍ତୁ। ତାଙ୍କର ଆଦର୍ଶକୁ ଏଠି ଭଲ ଭାବେ ପ୍ରାକ୍ଟିକାଲ ତାଙ୍କର ମ୍ୟୁଜିୟମରେ ବସିଲେ ତାଙ୍କ ଆଦର୍ଶକୁ ଦେଖିପାରିବେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ପର୍ଯ୍ୟଟକଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏ ଅଞ୍ଚଳ ସୁଖ ଶାନ୍ତି ଏବଂ ସମୃଦ୍ଧିର ଅଞ୍ଚଳ, ଏଠି ଶାନ୍ତିପ୍ରିୟ ଅଞ୍ଚଳ। ଏଠି ମାନେ ଆଗାମୀ ଦିନରେ ଏଠି ମଦ କରାଯିବ, ଏଠି ମଦ ମୁକ୍ତ କରିଦିଆଯିବ, ତାହେଲେ ଅଞ୍ଚଳ ଆହୁରି ଶାନ୍ତିପ୍ରିୟ ଅଞ୍ଚଳ ହେଇଯିବ ଏବଂ ଗୋପବନ୍ଧୁଙ୍କ ମାନ ରଖିବେ। ଏ ଅଞ୍ଚଳର ସମସ୍ତ ଯୁବକ ଜଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଏବଂ କାର୍ଯ୍ୟରେ ସମସ୍ତଙ୍କୁ ସାହାଯ୍ୟ ବି କରୁଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି। ଏ ସମସ୍ତ ସଦସ୍ୟକୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯେ ସେମାନେ ଏ ଆନ୍ଦୋଳନରେ ସମସ୍ତେ ଭାଗ ନେଉଛନ୍ତି, ଡାଇରେକ୍ଟର ସିଧାସଳଖ ଭାଗ ନେଉଛନ୍ତି ଏବଂ ବିରୋଧ କରୁଛନ୍ତି। ସେଥିପାଇଁ ହୃଦୟର ଭାବରେ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଏବଂ ତାଙ୍କୁ ଧନ୍ୟବାଦ।